ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ଦରଖାସ୍ତ, ଗାଁ ରାସ୍ତାର ମରାମତି ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଆବେଦନ ପତ୍ର। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଜୁନାଗଡ଼, କଳାହାଣ୍ଡି ମହୋଦୟ ସମୀପେଷୁ। ବିଷୟ: ଗ୍ରାମ ରାସ୍ତା ମରାମତି ନିମନ୍ତେ ନିବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ମଣ୍ଡଳ ଅଧୀନସ୍ଥ ମହିଚଲା ଗ୍ରାମର ଅଧିବାସୀ କିଭଳି ଦୁଃଖ ଦୁର୍ଦ୍ଦଶାର ଦିନ ବିତାଉଛୁ, ଏତଦ୍ୱାରା ଜଣାଉଛୁ। ଆମ୍ଭ ଗ୍ରାମର ଜନସଂଖ୍ୟା ଅନ୍ୟୁନ 2000ରୁ କମ୍ ନୁହେଁ। ଗ୍ରାମରୁ 26 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ 20 ବର୍ଷ ହେବ ଶୋଚନୀୟ ହୋଇପଡ଼ିଛି। ସମସ୍ତ ଗ୍ରାମବାସୀ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ରାସ୍ତାରେ ଖାଲଢିପ ହୋଇ ଆଣ୍ଠୁଏ କାଦୁଅ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ବିଶେଷ କରି ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନର ସୁବିଧା ନଥିବାରୁ ମଶାମାଛିମାନଙ୍କ ପ୍ରାଦୁର୍ଭାବ ପାଣି ଜମିଥିବା ସ୍ଥାନରୁ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ନାନା ରୋଗର ଆତଙ୍କ ଗ୍ରାମବାସୀମାନଙ୍କୁ ଭୋଗିବାକୁ ପଡ଼ୁଛି। ସ୍ଥାନୀୟବାସୀ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଦୁରାବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଆପଣ ଉକ୍ତ ରାସ୍ତାର ମରାମତି ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେଲେ ଆମ୍ଭେ ଗ୍ରାମବାସୀ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି, ଆପଣଙ୍କର ଗ୍ରାମବାସୀ ବୃନ୍ଦ। ଦୀପକ କୁମାର ସାହୁ, ବାବୁଲି ଗୋପାଳ, ଶ୍ରୀକାନ୍ତ ସାହୁ, ଶୁକ୍ରୁ କାଣ୍ଡ, ଅର୍ଜୁନ ବିମଲ, ବିଭୂତି ଗୋପାଳ। ସ୍ଥାନ ମହିଚଲା, ଜୁନାଗଡ଼। ତାରିଖ 15/8/2020। ଧନ୍ୟବାଦ। ଯଦି ଆପଣମାନଙ୍କୁ ଦରଖାସ୍ତଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ନିଜର ମତାମତ ନିଶ୍ଚୟ ଜଣାଇବେ। ପିଡିଏଫ୍ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।